ନମସ୍କାର ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ, ରାତି 3ଟା ବେଳେ ବି ମୁଁ ଶୋଇବା ଛାଡ଼ି ଏଇ ଛୁଆମାନଙ୍କ ସେବାରେ ଲାଗିଛି। ମଣିଷ ଛୁଆମାନଙ୍କ ଚାହିଁ ବି ଏଇ ଛୁଆମାନଙ୍କ ସେବା କରିବାରେ ମୋତେ ଗୋଟେ ଅଲଗା ମଜା ଲାଗେ। ତାକୁ ବି ଦେଖନ୍ତୁ, ଚେୟାର ଉପରେ କିଛି ଜିନିଷ ଥୁଆ ହେଇଛି ବୋଲି ସେ ଶୋଉନି, ଛିଡ଼ା ହେଇକି ରହିଲା। ମୁଁ ଜିନିଷ କାଢ଼ି ସାରିଲି, ତାପରେ ଯାଇକି ଶୋଇଲା। ତା କଥା ତ କୁହନ୍ତୁନି, ନିଜେ ଶାନ୍ତିରେ ଶୋଇଛି, ମୋତେ ରାତି 3ଟାରେ ଉଠେଇକି। କ'ଣ ଆଉ କହିପାରିବି ମୁଁ? ବାସ୍, ମୋର ସକାଳେ ମୋ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ମୁଁ କିଛି ଗୋଟେ ମେଡ଼ିସିନରେ ଗର୍ଗଲିଂ କରିଥିଲି। ଜଣା ନାହିଁ ଏଇଟା କେବେ ଭଲ ହେବ ଆଉ ଭଲ ହେବ କି ନାହିଁ। ବାସ୍, ସେଥିପାଇଁ ବି ମୁଁ ବହୁତ ଟେନସନ୍ରେ ଅଛି। ଥ୍ରୋଟ୍ ପେନ୍ ମୋତେ ବହୁତ ହିଁ ଥିଲା। ତ ଜଣା ନାହିଁ ଠାକୁରଙ୍କ ଦୟାରୁ ଏଇଟା କେବେ ଭଲ ହେବ। ବାସ୍, ମୋର ଗୋଟେ କ୍ରସ୍ କି ଏଇଟା ଭଲ ହେଇଯାଉ। ଯଦି ନ ଭଲ ହେଲା ନାହିଁ, ଜଣା ନାହିଁ କ'ଣ ହେବ। ବାସ୍, ସେଠି ସକାଳୁ ଗାଈ ଆସିକି ଥିଲା ଆମ ଗେଟ୍ ପାଖରେ, ତ ମୁଁ ଯାଇଥିଲି ତାକୁ ପିଠା ଦେବା ପାଇଁ। ସକାଳୁ ସକାଳୁ ଗୋ ସେବା। କେହି ବି ପଶୁପକ୍ଷୀ ଯଦି ଆପଣଙ୍କ ଦୁଆରକୁ, ମାନେ ଘରକୁ ଆସୁଛନ୍ତି କିଛିଟା ଆଶା ନେଇକି ଯେ ୟାଙ୍କ ଘରେ ଆମକୁ କିଛି ଖାଇବା ମିଳିଯିବ, ତ ସେଇଟା ଆମମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା। ତ ଏଠି ମୁଁ ଘର ସଜାଡ଼ିବାରେ ବ୍ୟସ୍ତ ଥିଲି। ବାସ୍, ଘର ସଜାଡ଼ିକି ମୋ ପାଖରେ ମୋ ଧନୀ ବସିଥିଲା। ଆଉ ମୋ ଭଉଣୀକୁ ଆପଣମାନେ ନୋଟିସ୍ କରିବେ, ସେ ଏଠି କ'ଣ କରୁଛି, ମୋତେ କମେଣ୍ଟରେ ଜଣାଇବେ। ବାସ୍, ମୋର ଅଫିସ୍ ଯିବାର ଥିଲା ବହୁତ ଜଲ୍ଦି, ତ ସେଥିପାଇଁ ମୁଁ ଅଫିସ୍ ପଳେଇଥିଲି। ବାସ୍, ଏଠି ମୋର ପେପର୍ କାମ ସବୁ ସାରିକି ମୁଁ ଯାଇଥିଲି। ଆଜି କଲେକ୍ଟରରେ ମୋର କାମ ଥିଲା, ତ ସେଠି ମୋତେ ସବୁ, ମାନେ ମୋର ଯେଉଁ ସବୁ ଆକ୍ଟିଭିଟିଜ୍ ରିପୋର୍ଟ ଥିଲା, ତାକୁ ଡିପୋଜିଟ୍ କରିବାର ଥିଲା। ଲାଷ୍ଟ ଅଫ୍ the ମନ୍ଥରେ ମୁଁ ସେଠି ଯାଇକି ସବୁ ଡିପୋଜିଟ୍ କରେ। ସିରିୟସଲି, ମୋ office such a beautiful place, ଯେଉଁଠିକି ମୋତେ ଥକା ଲାଗେନି। ଯେତେ କାମ ଥିଲେ ବି ମୋତେ ବହୁତ ହି ଭଲ ଲାଗେ ମୋ କାମ ପାଇଁ। ବାସ୍, ମୁଁ ଏଠି ମୋର ଆକ୍ଟିଭିଟିଜ୍ ରିପୋର୍ଟ ପ୍ରିପେୟାର କରିକି କଲେକ୍ଟର ପଳେଇଥିଲି। ସେଠି ମୁଁ ଲିଫ୍ଟରେ ଯାଇଥିଲି। Seriously, being an independent girl is not easy. ତ ଫାଷ୍ଟ ଡେ ଷ୍ଟାର୍ଟରୁ ଯେତିକି ମୁହଁରେ ହସ ଥାଏ, ସେଇଟା ପୁରା ଡେ ଓଭର୍ ଯାଏଁ ନଥାଏ। କାରଣ ଦିନଯାକ ଏତେ ପ୍ରେସର୍ ପଡ଼େ, ଘର କାମ, ବାହାର କାମ, ଅଫିସ୍ କାମ, ଫିଲ୍ଡ ଭିଜିଟ୍, ତା ଭିତରେ ମାନେ ଜଣା ହିଁ ପଡ଼େନି କେମିତି ମୋ ଫେସ୍ ଟ୍ୟାନ୍ ପଡ଼ିଯାଏ। ମୋତେ ଖାଇବାକୁ ବି ଟାଇମ୍ ମିଳେନି। ପୁଣି ଏବେ ତ ଖରାଦିନ ଚାଲିଲାଣି, ମାନେ ଆହୁରି ବେଶୀ ପ୍ରେସର୍। ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ ହେବା ଏତିକି ସହଜ ନୁହେଁ। ବାସ୍, ମୁଁ ଲଞ୍ଚ ପାଇଁ ଘରକୁ ଆସିଥିଲି। ବାସ୍, ଆଜି ମୋ ମା ଆଉ ଆଣ୍ଟିମାନେ ମିଶିକି ମଙ୍ଗଳା ପୂଜା ବି କରିଥିଲେ। ମୁଁ ସବୁ ବର୍ଷ ସେଥିରେ ରୁହେ, ଆଜି ବି ରହିପାରିନି। ପରେ ଅଫିସ୍ ରିଟର୍ଣ୍ଣ କଲା ବେଳକୁ ଏଠି ମୋ ଛୁଆମାନେ ମୋ ପାଇଁ ୱେଟ୍ କରିଥିଲେ, ମୁଁ ତାଙ୍କ ପାଇଁ ଚକୋଲେଟ୍ ଆଣିଛି କି ନାହିଁ। କିନ୍ତୁ ମୁଁ ତାଙ୍କ ପାଇଁ ଚକୋଲେଟ୍ ଆଣିପାରିନଥିଲି, ତ ସୋ ସରି ସେମାନଙ୍କୁ। ପୁଣି ମୁଁ ଏଠି ଅଟୋରେ ଟ୍ରାଭେଲ୍ କରିଥିଲି କୋର୍ଟକୁ। ତ ଯେକୌଣସି କାମ ହଉ, ସବୁଥିରେ ଆମ ଦେହ ଯଦି ଭଲ ଥିବ, ତ ଆମେ ସବୁ କାମକୁ ହ୍ୟାଣ୍ଡେଲ୍ କରିନେବା। ସେଥିପାଇଁ ମୁଁ ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କୁହେ, ଆପଣମାନେ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସବୁ କାମକୁ ଠିକ୍ ଭାବେ କରିପାରିବେ। ସିରିୟସଲି, ଗୋଟେ ଝିଅ ହେଇକି ସବୁ କାମ ତୁଲେଇକି ପୁଣି ଘର କଥା ବୁଝିବା, ସେଇଟା ସହଜ ନୁହେଁ। ବେଳେବେଳେ ନିଜ ଲୋକମାନେ ବି ବୁଝିପାରନ୍ତିନି ଯେ ଆମେ କେମିତି ଅଛେ, ଆମ ମନରେ କ'ଣ ଚାଲିଛି। 100ଟା ଭଲ କାମକୁ ଭୁଲିଯିବେ, ହେଲେ ଗୋଟେ ଖରାପ କଥାକୁ ମନେ ରଖିବେ ଆଉ ରାଗିବେ। ବାସ୍, ମୁଁ ଅଫିସରୁ ରିଟର୍ଣ୍ଣ କରିକି ଏଠି ଆସିଥିଲି ଫଳ କିଣିବା ପାଇଁ। ଫ୍ରୁଟ୍ସ ମୋର ତ ଫେଭରେଟ୍, ତ ସେଥିପାଇଁ ମୁଁ ନିଜେ ନିଜେ ଫ୍ରୁଟ୍ସ କିଣିକି ମାର୍କେଟ ଆସିଥିଲି। ତ ମୋତେ କଦଳୀ ବି କିଣିବାର ଥିଲା, ଯେହେତୁ ମାଆର ମଙ୍ଗଳା ପୂଜା ଥିଲା, ସେ ଓଷା କରିଥିଲା। ତ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। କେତେ ପ୍ରେସରରେ କାମ କରିବାକୁ ପଡ଼େ, ସେଇଟା ସମସ୍ତେ ବୁଝିପାରନ୍ତିନି, ଯେ ନିଜେ କାମ କରୁଛି। ଆଜି ବି ଲୋକମାନଙ୍କ ମନରେ ଅଛି ଯେ ଝିଅମାନଙ୍କ କାମ କେବଳ ଚୁଲି ମୁଣ୍ଡରେ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ ଆମେମାନେ ବି ସବୁକିଛି କରିପାରୁ। ବାସ୍, ବହୁତ ପ୍ରେସରରେ କାହା ଲାଇଫ୍ରେ କ'ଣ ଚାଲିଛି, ଆମେ ବି ତାକୁ ଜଜ୍ କରିବା କଥା ନୁହେଁ। ବାସ୍, ଏମିତି ମୁଁ ଫଳ ସଜାଡ଼ିକି ରଖିଦେଇଥିଲି ଠାକୁରଙ୍କ ପାଇଁ, ପୂଜା ପାଇଁ। ତାପରେ ମୁଁ ଇଭିନିଂରେ ଆଉ ଫାଷ୍ଟ ଫୁଡ଼୍ ଏତେ ତ ମୁଁ ଖାଏନି। ତାପରେ ଯେତିକି ବି ଖାଏ, ଥ୍ରୋଟ୍ ଇନଫେକ୍ସନ୍ ପାଇଁ ଖାଉନି, ଜଣା ନାହିଁ କ'ଣ ହେଇଛି। ତ ସେଥିପାଇଁ ମୁଁ ଫ୍ରୁଟ୍ସ ହିଁ ଖାଇଥିଲି। ବାସ୍, ମୋ ଧନୀ ମୋ ସହ ଥିଲା, ତାକୁ କହିଲି, ନେ କଦଳୀ ଖା, ସେ ମନା କଲା। ତ ବାସ୍, ଫ୍ରୁଟ୍ସ ଖାଇସାରିବା ପରେ ମାଆକୁ କିଛିଟା କାମରେ ହେଲ୍ପ କରିଥିଲି। ତା ସହ ମୁଁ ଭାଉଜ ବି କଲ୍ କରିଥିଲେ। Thanks two ହର୍, ସବୁବେଳେ ସବୁ ମୋମେଣ୍ଟରେ ସେ ମୋ କଥା ବୁଝନ୍ତି। ଯାହା ବି ହଉ। ଲାଇଫ୍ରେ ଜଣେ ଜଣେ ଏମିତି ମଣିଷ ରହିବା ଦରକାର, ଯିଏ ସୁଖରେ ଦୁଃଖରେ ସବୁଥିରେ ମୋତେ ସାଥ ଦେଉଥିବ। ମୋତେ ସେଇଟା ଭଲ ବି ଲାଗେ। ବାସ୍, ମୁଁ ରୁଟି ବନେଇଥିଲି, ଗୋଲ ଗୋଲ ବି ଥିଲା। ତାପରେ ମୋ ଭଉଣୀ ଟ୍ୟୁସନ୍ରୁ ଆସିଯାଇଥିଲା ଆଉ ଏଇଠି ମୁଁ ଆମ ଛୁଆମାନଙ୍କ ସହ ଆମେ 2 ଜଣ ମିଶିକି ଖେଳିଥିଲୁ। ବାସ୍, ମୋ ଦିନଟା ଏମିତି ହିଁ ଥିଲା। ଠାକୁରଙ୍କୁ ଡାକେ କି ମୋ ଦିନ ସବୁବେଳେ ଏମିତି ଭଲରେ ହିଁ ଯାଉ। ମୋ ଦିନ ନୁହେଁ, ସମସ୍ତଙ୍କ ଦିନ ଏମିତି ଭଲରେ ଯାଉ। Thank you so much for watching my video.